ନିକଟରେ ଥିବା ଓଡ଼ିଆ ପାହାଡ଼ ହଟିବାକୁ ଆହୁରି ମାସେରୁ ଦୁଇ ମାସ ସମୟ ଲାଗିବ, ଏକଥା ଆମେ କହୁନୁ, ବରଂ କହୁଛନ୍ତି ବିଏମ୍ସି କମିଶନର। ରାଜଧାନୀବାସୀ ଅଳିଆ ଦୁର୍ଗନ୍ଧରେ ତ୍ରାହି ତ୍ରାହି ଡାକୁଥିବା ବେଳେ ଆଉ ଦୁର୍ଗନ୍ଧ ହେଉନଥିବା କଥା ଯୁକ୍ତି ବାଢୁଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ଆଜି ଡମ୍ପିଂ ୟାର୍ଡ ସମସ୍ୟା ନେଇ ବିଜେପି ଯୁବମୋର୍ଚ୍ଚାର ସଭାପତିଙ୍କ ନେତୃତ୍ୱରେ ଯୁବମୋର୍ଚ୍ଚାର ସଦସ୍ୟମାନେ ବିଏମ୍ସି କମିଶନରଙ୍କୁ ଭେଟି ଖୁବ୍ ଶୀଘ୍ର ଅଳିଆ ଦୁର୍ଗନ୍ଧ ଯନ୍ତ୍ରଣାରୁ ରାଜଧାନୀବାସୀଙ୍କୁ ମୁକ୍ତି ଦେବାକୁ ଦାବି କରିଛନ୍ତି। मैक्सिमम दुई मास परे देयर विल बी नो डंपिंग 100% प्रोसेसिंग जनवरी सुधा प्राय प्रॉब्लम सरीजीव टीम बीएमसी आमर राती दिन काम करू छें जे लोग पूरा राती दिन एठी मास्क रे कोन गंध नहीं अपन देखंतु बिल्कुल नहीं एठी मो अछि ये देखो ना टेल मी एक न्यूट्रल पर्सन को डाको और पूछो गंध है क्या। ବର୍ଜ୍ୟବସ୍ତୁ ପରିଚାଳନା ପାଇଁ କେନ୍ଦ୍ର ସରକାର ଦେଉଥିବା କୋଟି କୋଟି ଟଙ୍କା ଯାଉଛି କୁଆଡେ। ଆଜି ରାଜ୍ୟ ବିଜେପି ଯୁବମୋର୍ଚ୍ଚାର ସଭାପତି ଅଭିଳାଶ ପଣ୍ଡା ଯୁବମୋର୍ଚ୍ଚା ସଦସ୍ୟଙ୍କ ସହ ଗାଢ଼ପଡ଼ା ଡମ୍ପିଂ ୟାର୍ଡ ପରିଦର୍ଶନ କରିଥିଲେ। ରାଜ୍ୟ ସରକାର ବର୍ଜ୍ୟବସ୍ତୁ ପରିଚାଳନାରେ ଫେଲ୍ ମାରୁଥିବାରୁ ରାଜଧାନୀବାସୀ ଅଳିଆ ଯନ୍ତ୍ରଣା ଭୋଗୁଥିବା କହିଛନ୍ତି ଅଭିଳାଶ। ସେଭଳି ପ୍ରସଙ୍ଗରେ କମିଶନରଙ୍କ ପ୍ରତିଶ୍ରୁତି ସନ୍ତୋଷଜନକ ନୁହେଁ ବୋଲି କହିଛନ୍ତି ଯୁବ ମୋର୍ଚ୍ଚାର ସଦସ୍ୟ। ଅଳିଆ ଗଦାକୁ ନେଇକି ଯେପର୍ଯ୍ୟନ୍ତ ନବୀନ ବାବୁ କାଚ ଘରେ ନିଜକୁ ବନ୍ଦ ରଖିକି ସେ ସିଗାରେଟ୍ ଧୂଆଁ ଭିତରେ ବଞ୍ଚିବା ପାଇଁ ଚାହୁଁଛନ୍ତି ଏବଂ ଯୋଉ ତାମିଲ ଅଫିସର ବା ବାହାରୁ ଆସିଥିବା ଯୋଉମାନେ ଅଣ ଓଡ଼ିଆ ମାନେ ଯୋଉମାନଙ୍କୁ କିଛି ଫରକ ହିଁ ପଡ଼ୁନି, ଭୁବନେଶ୍ୱରର ଲୋକ କୋଉ ନିଶ୍ୱାସ ନେଉଛନ୍ତି, ତାଙ୍କର ରୋଗ କ'ଣ ହେଉଛି, ସେମାନେ କୋଉଭଳିଆ ଅବସ୍ଥାରେ ବଞ୍ଚୁଛନ୍ତି, ଆମେ ତାଙ୍କୁ ନିଦରୁ ଉଠାଇବା ପାଇଁ ନୁହେଁ ଏଥର ଶାସନରୁ ଉଠାଇବା ପାଇଁ ଯୁବମୋର୍ଚ୍ଚା ଗୋଟେ ନିର୍ଣ୍ଣାୟକ ଆନ୍ଦୋଳନ କରିବ। ବହୁତ ବଡ଼ ଷ୍ଟେପ୍ ଯୁବମୋର୍ଚ୍ଚା ନବ ଆଗାମୀ ଦିନରେ, ଯେପର୍ଯ୍ୟନ୍ତ ସତ୍ୟାଗ୍ରହର ଆନ୍ସର ଆମକୁ ନ ମିଳିଲା ତାପରେ ଆମେ ଯୁବମୋର୍ଚ୍ଚାର ଭୂମିକା କ'ଣ ଆମେ ନବୀନ ପଟ୍ଟନାୟକ ଚେତାଇ ଦେବୁ, ସେଦିନ ନବୀନ ପଟ୍ଟନାୟକ ଘର ଆଗରେ ଅଳିଆ ଆବର୍ଜନା ଗଧେଇବୁ, ତାଙ୍କୁ ଏଇ ଗନ୍ଧ ଦୁର୍ଗନ୍ଧର ବାସ୍ନା ଶୁଙ୍ଘେଇବୁ, ତାଙ୍କ ପ୍ରଶାସନ ଅଧିକାରୀମାନଙ୍କ ପରେ ଏଇ ଅଳିଆ ଆବର୍ଜନା ଗନ୍ଧେଇବୁ, ବିଏଫ୍ କମିଶନର ଆଗରେ ଅଳିଆ ଘର ଆଗରେ ଅଳିଆ ପକେଇବୁ, ଆଜ୍ଞା ସେମାନେ ଶୁଙ୍ଘିବେ ଗନ୍ଧଟା କ'ଣ, ଆର ଲୋକମାନେ କୋଉଭଳି ଭାବରେ ଆର ସମ୍ମୁଖିତ ହେଉଛନ୍ତି ଏଟା ସେ ବୁଝିବେ। ଏବେ ରାଜଧାନୀବାସୀଙ୍କର ଗୋଟିଏ ପ୍ରଶ୍ନ, କେବେ ହଟିବ ଅଳିଆ ପାହାଡ଼, କେବେ ଚେତିବ ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।